ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଷଷ୍ଠ କ୍ଲାସ୍ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ପଢ଼ିବା। ହେଲେ ସଂଖ୍ୟାମାନଙ୍କ ବିଷୟରେ ଆମେ ସବୁ କ'ଣ କ'ଣ ଜାଣିଛେ? ହେଲେ ଆମେ ବହୁ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛେ। ସାଧାରଣତଃ ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ଦୁଇଟି ଡାଲାରେ ଥିବା ଜିନିଷ, ତାହେଲେ ଦୁଇଟି ଡାଲା ଅଛି, ତା ଭିତରେ କେଉଁ ଡାଲାରେ କେଉଁ ଡାଲାରେ କମ୍ ପରିମାଣର ଜିନିଷ ଅଛି ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ତାହେଲେ ତୁମେ କେଉଁ କେଉଁ ପରିସ୍ଥିତିରେ ସବୁ ସଂଖ୍ୟାମାନଙ୍କର ବ୍ୟବହାର କରିଛ ତାକୁ ମନେ ପକାଅ। ତେବେ ଅଧିକ ସଂଖ୍ୟକ ଜିନିଷକୁ ଗଣିବା ସମୟରେ ସାଧାରଣତଃ ଆମେ ବଡ଼ ସଂଖ୍ୟାର ବ୍ୟବହାର କରିଥାଉ। ଯେପରିକି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା, ଏଠାରେ ଅଧିକ ସଂଖ୍ୟକ ଇଟା ଯେହେତୁ ବ୍ୟବହୃତ ହୁଏ, ତେଣୁ ଏଠାରେ ବଡ଼ ସଂଖ୍ୟା ବ୍ୟବହୃତ ହୋଇଥାଏ। ସେହିପରି ଟ୍ରକରେ ବୋଝେଇ ହୋଇଥିବା କମଳ ସଂଖ୍ୟା, ଏଠାରେ ମଧ୍ୟ ବଡ଼ ସଂଖ୍ୟା ବ୍ୟବହୃତ ହୋଇଥାଏ। ତାହେଲେ ତୁମ ବ୍ଲକ ଓ ଜିଲ୍ଲାର ଲୋକ ସଂଖ୍ୟା, ଏସବୁରେ ମଧ୍ୟ ବଡ଼ ସଂଖ୍ୟା ବ୍ୟବହୃତ ହୋଇଥାଏ। ତେବେ ଆସ ସେସବୁକୁ ମନେ ପକାଇବା। ଏଠାରେ ଗୋଟେ ଉଦାହରଣ ଦିଆଯାଇଛି। ଖାଲି 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ କେତେ ଟଙ୍କା ରଖିଥିଲେ ତାହା ଏଠାରେ ଦିଆଯାଇଛି। ଆସ ସେସବୁକୁ ଦେଖିବା। ତାହେଲେ ଏଠାରେ 5 ଜଣ ଲୋକ ହେଲେ ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ ଆଉ ଜମିଲ। ହେଲେ ସେମାନଙ୍କ ଜମା ଖାତାରେ ସବୁ କେତେ କେତେ ଟଙ୍କା ରଖିଥିଲେ? ମହେଶ 1, 10, 100, 1000, ଅୟୁତ, ଲକ୍ଷ, 1 ଲକ୍ଷ ଟଙ୍କା। ସେହିପରି ସୁଖବିନ୍ଦର 4,56,349 ଟଙ୍କା, ସରିତା 2,80,593 ଟଙ୍କା, ସେହିପରି ରଙ୍କନାଥ 3,50,000 ଟଙ୍କା, ଜମିଲ 1,87,532 ଟଙ୍କା। ତାହେଲେ ଏଠାରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ତାହାର ଉତ୍ତର ଲେଖିବା। କାହା ପାଖରେ କେତେ ଟଙ୍କା ଅଛି କହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଯେପରି 1 ଲକ୍ଷକୁ ଲେଖିଲା, ତାହେଲେ ଡାହାଣ ପଟୁ 3ଟି ଅଙ୍କ ଛାଡ଼ିଲା, ଏକକ, ଦଶକ, ଶତକ ସ୍ଥାନରେ ଗୋଟିଏ କମା, ତାପରେ 2ଟି ଲେଖାଏଁ ଅଙ୍କ ଛାଡ଼ି କମା ଦେଲେ। ଏବେ ସବୁ ଏକକ, ଦଶକ, ଶତକ, ହଜାରେ, ଅୟୁତ। ସେହିପରି ତାହେଲେ କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ସବୁଠାରୁ ଅଧିକ ଟଙ୍କା ଅଛି ସୁଖବିନ୍ଦର ଜମା ଖାତାରେ। ସେହିପରି କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ସବୁଠାରୁ କମ୍ ଟଙ୍କା ଅଛି ମହେଶ ଜମା ଖାତାରେ। ତାହେଲେ 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ଫାଷ୍ଟ ଆସିବ ସୁଖବିନ୍ଦର, ତାପରେ ରଙ୍କନାଥ, ନେକ୍ସଟ ସରିତା, ନେକ୍ସଟ ଜମିଲ, ଲାଷ୍ଟ ମହେଶ। ତାହେଲେ ଆମେ ଜାଣିଛେ 1 ଲକ୍ଷ ସମାନ 10 ଅୟୁତ ବା 100 ହଜାର। ଏବେ 1 କୋଟି ସଂଖ୍ୟା ସହିତ ପରିଚିତ ହେବା। ତାହେଲେ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9,999। ସେଥିରେ 1 ଯୋଗ କଲେ ଆମେ ପାଉଛେ 10,000, ଯିଏକି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 99,999, ଯେଉଁଥିରେ 1 ଯୋଗ କଲେ ଆମେ ପାଉଛେ 1 ଲକ୍ଷ, ଯିଏକି 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ହେଲେ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କରି କେତେ ହେଲା କୁହ, ଏବଂ ପାଇଥିବା ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କି? ତାହେଲେ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? 9,99,999। ସେଥିରେ 1 ଯୋଗ କଲେ ଆମେ କେତେ ପାଇବା? ତାହେଲେ 10 ଲକ୍ଷ। ତାହେଲେ ଯିଏକି ହେଉଛି 7 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ତଳେ ଦିଆଯାଇଥିବା ପରି ତୁମ ଖାତାରେ ଲେଖି ଖାଲି ସ୍ଥାନରେ ଉତ୍ତର ଲେଖ। 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9, ସେଥିରେ 1 ଯୋଗ କଲେ ପାଉଛେ 10, ଯିଏକି 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ଯେଉଁଥିରେ 1 ଯୋଗ କଲେ ପାଉଛେ 100, ଯିଏକି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଯେଉଁଥିରେ 1 ଯୋଗ କଲେ ପାଉଛେ 1000, ଯିଏକି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9,999, ଯେଉଁଥିରେ କି 1 ଯୋଗ କଲେ ଆମେ ପାଉଛେ କେତେ? 10,000, ଯିଏକି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999, ଯେଉଁଥିରେ 1 ଯୋଗ କଲେ ଆମେ ପାଉଛେ 10 ଲକ୍ଷ, ଯିଏକି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9,99,999, ସେଥିରେ 1 ଯୋଗ କଲେ ଆମେ ପାଉଛେ କେତେ? 10 ଲକ୍ଷ, ଯିଏକି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99,99,999, ଯେଉଁଥିରେ 1 ଯୋଗ କଲେ ଆମେ ପାଉଛେ କେତେ? 1 କୋଟି, ଯିଏକି 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ନେକ୍ସଟ ଦେଖିବା। ତେବେ କମା ବ୍ୟବହାର କରି 1 କୋଟିକୁ ଲେଖାଯାଏ, ତାହେଲେ ଡାହାଣ ପଟୁ ପ୍ରଥମେ 3ଟି ଅଙ୍କ ଛାଡ଼ିକି କମା ଦିଆଯାଏ। ତେବେ ଏକକ, ଦଶକ, ଶତକ, ହଜାର, ଅୟୁତ, ତାପରେ ଲକ୍ଷ, ନିୟୁତ, କୋଟି। ସେହିପରି ବିଭିନ୍ନ କ୍ଷେତ୍ରରେ ଆମେ 1 କୋଟିରୁ ବଡ଼ ସଂଖ୍ୟା ମାନଙ୍କର ବ୍ୟବହାର କରିଥାଉ। ଯେପରି ଆମ ରାଜ୍ୟର ଲୋକ ସଂଖ୍ୟା, ହେଲେ ଆମ ରାଜ୍ୟର ଲୋକ ସଂଖ୍ୟା 4 କୋଟି ସମଥିଙ୍ଗ, ତାହେଲେ ଏଠାରେ 1 କୋଟିରୁ ବଡ଼ ସଂଖ୍ୟା ବ୍ୟବହୃତ ହୋଇଥାଏ। ସେହିପରି 1 କୋଟି ସହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟ ଏକ ଗୁଡ଼ିକର ସମ୍ପର୍କ ଏଠାରେ ଦିଆଯାଇଛି, ସେସବୁକୁ ଲକ୍ଷ୍ୟ କର। 100 ହେଉଛି 10 10, ସେହିପରି 1000 10 ଶହ ବା 110। 1 ଲକ୍ଷ ହେଉଛି 100 ହଜାର ବା 1100, ସେହିପରି 1 କୋଟି ହେଉଛି 100 ଲକ୍ଷ। ତେବେ କହିଲ ଦେଖି, 1ର ଡାହାଣ ପଟେ 7ଟି ଶୂନ ଲେଖିଲେ ଆମେ ପାଉଛେ କେତେ? 1 କୋଟି। ସେପରି 1ର ଡାହାଣ ପଟେ 8ଟି ଶୂନ ଲେଖିଲେ ତାହେଲେ ଆମେ ପାଇବେ କେତେ? 10 କୋଟି।